ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। କାଲି ତ ଥିଲା ମୋର ବର୍ଥଡ଼େ। କାଲିର ଦିନ ଯାକ ଭିଡ଼ିଓ ମୁଁ କିଛି ବନେଇ ପାରିନଥିଲି। ଦେଖୁନାହାନ୍ତି, କାଲି ବର୍ଥଡ଼େରେ ପୁଅ କହିଲେ, "ତୁ ଆସ, ଟିକେ ବୁଲିକି ଯିବୁ ଆଉ ନା କେକ୍ କାଟିବୁ ଯିବି।" ମୁଁ, "ତୁ ଆସୁନୁ।" ଦେଖୁନାହାନ୍ତି, ଆସିଛି, ଆଇସ୍କ୍ରିମ୍ ସବୁ ସମସ୍ତଙ୍କ ପାଇଁ ଆଣିଥିଲା। ସେ ଗୋଟେ ଆଇସ୍କ୍ରିମ୍ ଆଣିଛି। ମୋ ପୁଅ ହଠାତ୍ କିନି ଆଇସ୍କ୍ରିମ୍ ଛଡ଼େଇକି ନେଉଥିଲା, ଦେଖୁନାହାନ୍ତି, ଖୋପଟାକୁ ଛଡ଼େଇକି ନେଇଗଲା। ଛୋଟ ପିଲା ପରା, କ'ଣ କରିବା? ତାପରେ ମୁଁ ସେମିତି ତ କିଛି ଦ୍ୱିପହରେ ଖାଇବା ବି ବନେଇ ନଥିଲି। ଆଉ ଯେମିତି ଘରେ ନର୍ମାଲି ଖାଉ, ସେମିତି ଭାତ, ଡାଲି, ଫୁଲକୋବି ଫ୍ରାଏ କରିଦେଇଥିଲି, ସେତିକି। ଆଉ କିଛି ବି ଖାଇବା ବନେଇ ନଥିଲି। ସେଠୁ ମୁଁ ପଚାରିଲି ପୁଅକୁ, "ଆଉ କ'ଣ କରିବା? ସାଲଡ଼ ବି ଅଛି।" "ନା, ନାହିଁ, ସେମିତି ଆମେ ଖାଇଦେବା।" ତାପରେ ଲେଟ୍ ହେଇଥିଲା। ତାପରେ ମୁଁ ଆଉ କିଛି ବନେଇ ପାରିନଥିଲି। ସେଇ ଭାତ, ଡାଲି, ତରକାରୀ ବନେଇ ଦେଇଥିଲି। ତାପରେ ଦିନ ଯାକ ଭିଡ଼ିଓ ଭାବିଲି ଟିକେ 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 ମନ୍ଦିର ଯାଇଥିଲି, ମନ୍ଦିର ଆସିଲି, ଛୋଟ ଛୋଟ ଭିଡ଼ିଓ ଭାବିଲି ବନେଇବି ବୋଲି, ସମୟ ପାଇଲିନି। ବ୍ୟସ୍ତ ଭିତରେ ଆଉ ସମୟ ପାଇଲିନି। ଯେଉଁଟା ଭାବେ, ସେଇଟା କିନ୍ତୁ କରିପାରେନି। ହଉ ସାଙ୍ଗମାନେ, ଖିଆ ପିଆ ସରିଲା ପରେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ସେଠୁ କେକ୍ ପଠେଇଥିଲେ। ବାବା କେକ୍ ପଠେଇ ଦେଇଥିଲେ ପିଲାମାନଙ୍କ ହାତରେ। ତାପରେ ମୁଁ କିନ୍ତୁ ମନା କରେ। ସିଏ ବର୍ଷେ 2 ବର୍ଷ ମୋ ବର୍ଥଡ଼େରେ ରହିଛନ୍ତି, ଧୁମଧାମରେ କରିଛନ୍ତି। ମୁଁ, ଆମ ଘର ଲୋକ, ମୋ ବାପା ବୋଉ କେବେ ଏମିତି ମୁଁ କେବେ ପାଳନ କରିନି। ଏଇଠିକି ଆସିଲା ପରେ ଗୋଟେ ଖୁସି। ସେମିତି କିଛି ନାହିଁ, ଇମ୍ପୋର୍ଟାଣ୍ଟ କିଛି ନାହିଁ। ସେ ବେଲୁନ୍ ହେରିକା ଆଣିକି ପୁରା ସ୍ପ୍ରେ ଫ୍ରେ ସବୁ ଆଣନ୍ତି। ଏଥର ବି କହିଲେ ସବୁ ଆଣିବା ପାଇଁ। ମୁଁ କିନ୍ତୁ ମନା କଲି। ମୁଁ କହିଲି, "ଅଯଥା ଖର୍ଚ୍ଚ କିଛି ଦରକାର ନାହିଁ। ପିଲା ଖୁସି ହେଉଛନ୍ତି। ଗୋଟେ କେକ୍ ନର୍ମାଲ୍, ଗୋଟେ ସିମ୍ପଲ୍ଟେ ଦେବ। କିଛି ଦରକାର ନାହିଁ କେକ୍, ସ୍ପ୍ରେ, ଅଯଥା ପଇସା ଖର୍ଚ୍ଚ ନାହିଁ। ସ୍ପ୍ରେ ସେଗୁଡ଼ା କ'ଣ ମିଳିବ? ବେଲୁନ୍ ଫେଲୁନ୍, ମୁଁ କ'ଣ ନୂଆ ଜନ୍ମ ହେଉଛି? ଆଉ ମୁଁ ତ ଦିନେ ଜନ୍ମରୁ ଦିନେ ଏମିତି ଇଏ ହେଇନି, ଆଉ ବାହା ହେଇସାରିଲା ପରେ ଆଉ ପାଳନ କରାହେଉଛି?" ତାପରେ କହିଥିଲି। ତାପରେ ମୋ ସାନ ପୁଅ, ବଡ଼ ପୁଅ ତା ବାବାଙ୍କୁ କହିକି ମୋ ପାଇଁ ଗୋଟେ ଗିଫ୍ଟ ଆଣିଥିଲେ। ମମି ପାଇଁ ଆମେ ଗିଫ୍ଟ ନେବୁ, ଗିଫ୍ଟ ନେବୁ କହିକି ତା ବାବା ସେଠୁ ପିଲାମାନଙ୍କ ହାତରେ ପୁଅକୁ ନେଇଥିଲେ ବଜାର। ଆଉ ସେଠି ଥାଇ ଫୋନ୍ କରିକି ତାଙ୍କ ବଜାରଠୁ କିଛି ଜିନିଷ କହିଲେ, "କ'ଣ ନେବୁ?" ଏମାନଙ୍କୁ ନେଇ ଦେଖେଇଥିଲେ। ମୁଁ ଯାଇନଥିଲି। ରୁମ୍ ପିଲାଙ୍କ ସାଙ୍ଗେ ସେ ଯାଇକି ତା ବାବାଙ୍କୁ କହିକି ଗିଫ୍ଟ ଆଣିଥିଲେ। ତା ବାବା ବି ପଇସା ଦେଇଥିଲେ। ମୁଁ ଦେଇନି କି ମୁଁ ଜାଣିନି ସେ କ'ଣ ଆଣିଥିଲେ। ଆଣିକି ରଖିଥିଲେ ମୋତେ। ସେଠୁ ମୁଁ ଦେଲେ। ଛୋଟ ଗିଫ୍ଟ ହଉ ପଛେ, 5 ଟଙ୍କା ଗୋଟେ ଚକୋଲେଟ୍ ହଉ, ମୋ ପାଇଁ ସେଇଟା ବହୁତ ବଡ଼ କଥା। ଛୋଟ ପିଲା ମନ ପରା, ଯାହା ଯାହା ବି ଆଣିଲେ, ଆଣିଛନ୍ତି, ବହୁତ ଖୁସି ଲାଗିବ। ତାପରେ ମୋ ସାନ ପୁଅ ତ ଗୋଟେ ଚକୋଲେଟ୍ ଆଣିଥିଲା କିଟକାଟ୍ର। ତାପରେ ମୋ ବଡ଼ ପୁଅ ଗୋଟେ ବହୁତ ଭଲ ଗିଫ୍ଟ ଆଣିଥିଲା। ସେ ଗଣେଶ ତା ଭିତରେ ଭାସୁଛନ୍ତି, ବହୁତ ଭଲ ଲାଗୁଥିଲା। ମାନେ ତା ଭିତରେ ଗଣେଶ, ସେ ପାଣି ତା ଭିତରେ ଅଛି, ଚିକମିକ ପାଣି ଅଛି, ତା ଭିତରେ ଭାସୁଛନ୍ତି। ମୋତେ ଭଲ ଲାଗିଲା। ଆରଥର ବି ମୋ ପୁଅ ସେମିତି ଛୋଟ ଗିଫ୍ଟ ଗୋଟେ ଦେଇଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା, ଗୋଟେ ହାର୍ଟର, ଛୋଟ ହାର୍ଟର। ଏଥର ବି ବହୁତ ବଢ଼ିଆ ଗିଫ୍ଟ ଦେଇଛି। ଏଇଟା ହେଉଛି ମୋ ସାନ ପୁଅ ଗୋଟେ ଚକୋଲେଟ୍ ଦେଇଛି ଆଉ ଏଇଟା ମୋ ବଡ଼ ପୁଅ ଦେଇଛି। ଯେଉଁ ଗଣେଶ ଭାସୁଥିଲେ କହୁଥିଲି, ଏଇଟା ହେଉଛି ମୋ ବଡ଼ ପୁଅ ଦେଇଛି। ମୋତେ ବହୁତ ଭଲ ଲାଗିଲା। ଯାହା ବି ହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ଦେଖୁନାହାନ୍ତି, ଆଉ ବହୁତ ଖୁସି ଲାଗିଲା। ମୋ ସାନ ପୁଅକୁ ଟିକେ ଦେଖନ୍ତୁ, ମାନେ ଏମିତି କେକ୍ ଖିଆ ହେଇଛି, ତା ମୁହଁ ଟିକେ ଦେଖନ୍ତୁ। ଗୋଟିଏ ପିଲା କେକ୍ ଖାଇଛି। ମୋ ମୋ ସାନ ପୁଅର ହିଁ ଭାରି ପ୍ରିୟ କେକ୍। ତାପରେ ସେଠୁ ସମସ୍ତେ, ମୁଁ କହିଲି, "ପିଲା କିଛି ଖାଅନି, ଆସ, ମୁଁ ଖାଇବା କରୁଛି, ସମସ୍ତେ ମିଶିକି ଖାଇଦେବା।" ତାପରେ ବୁଟ ଡାଲି ଆଳୁ ତରକାରୀ, ପୁରୀ, ମିଠା ସମସ୍ତେ ମିଶିକି ଖାଇଥିଲୁ। ଦେଖ, ଇଏ ହେଉଛି ଆମ ପୁଅ, ଇଏ ହେଉଛି ମୋ ବଡ଼ ପୁଅ, ଏ ସାନ ପୁଅ, ସମସ୍ତେ ରୁମ୍ରେ ପିଲା ମିଶିକି ଖାଇଥିଲୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।